ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଆମେ ବନେଇବା ଟମାଟୋରେ ମାର୍କେଟରେ ମିଳୁଥିବା ବିଙ୍ଗ, ପୁରାପୁରି ସେମ୍ ଟେଷ୍ଟ, ତା ପୁଣି ଅଟାରେ ବନିବ। ଏଠାରେ ଆମେ ଗୋଟେ ଟମାଟୋକୁ ଏମିତି ଗ୍ରେଟ୍ କରିନେବା। ତାପରେ ସେଥିରେ ଟମାଟୋ ସସ୍ ବା ପିଆଜ ସସ୍, ଯେକୌଣସି ସସ୍ ଆପଣ ଦେଇପାରିବେ। ଆଉ କଲର୍ ପାଇଁ ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡର ବ୍ୟବହାର କରିଛି। ତାପରେ ଗୋଟେ ତାଟିଆ ଅଟା ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ଟିକେ ଦେଇ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଗୋଳି ନେବା। ଏକାବେଳେ ଅଧିକ ପାଣି ଏଥିରେ ଦେଇଦେବାନି, ତାହା ପାଣିଆ ହେଇଯିବ। ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳିବା ଆଉ ଯେମିତି ପୁରୀ ପାଇଁ ଆମେ ଅଟା ଚକଟେ, ସେମିତି ହିଁ ତାକୁ ଚକଟିବା। ଆଉ ଅଧିକ ଟାଣ କିମ୍ବା ଅଧିକ ନରମ ରଖିବାନି। ଦେଖିପାରୁଥିବେ, ମୁଁ ଯେମିତି ଗୋଳିଛି ସେମିତି ହିଁ ଆପଣ ତାକୁ ଗୋଳି ନେବେ। ଆଉ ତାକୁ ଚାରି ଭାଗ କରିନେବା। ଚାରି ଭାଗ କରି ଆମେ ତାକୁ ରୁଟି ଭଳି ବେଲି ନେବା। ରୁଟି ଭଳି ବେଲି ନେବା, ଯେମିତି ଅଧିକ ମୋଟା କିମ୍ବା ଅଧିକ ପତଳା ରହିବନି, ସେମିତି ହିଁ ତାକୁ ବେଲି ନେବେ। ବେଲି ସାରିଲା ପରେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ତାକୁ କଣା କଣା କରିନେବେ, ନହେଲେ ତାହା ଫୁଲିଯିବ ଆଉ ବିଙ୍ଗ ଭଳି ଆଦୌ ଦେଖାଯିବ ନାହିଁ। ଏ ଦେଖିପାରୁଥିବେ, ଏମିତି ହିଁ ତାକୁ ବେଲିବେ। ମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି କେତିକି ମୋଟା ମୁଁ ବେଲିଛି, ଏତିକି ହିଁ ମୋଟା ରଖିବେ। ଆଉ ତାକୁ ଛୁରୀ ସାହାଯ୍ୟରେ ଟ୍ରାଏଙ୍ଗେଲ୍ ସେପ୍ ଦେଇଦେବା। ଏଠାରେ ମୁଁ ସବୁ ରୁଟିକୁ ଛୁରୀ ସାହାଯ୍ୟରେ ଟ୍ରାଏଙ୍ଗେଲ୍ ସେପ୍ରେ କାଟି ନେଇଛି। ଆଉ ଗୋଟେ ସାଇଡ଼୍ରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଏଇସବୁ କାଟି ରଖିଥିବା ବିଙ୍ଗକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଆପଣ ଯଦି ଏହାକୁ ଅଧିକ ଟେଷ୍ଟି କରିବା ପାଇଁ ଚାହାନ୍ତି, ସେଥିରେ ଚାଟ୍ ମସଲା ଆଉ କିଛି ଅଳ୍ପ କିଛି ବିଟ ଲୁଣ, ଲଙ୍କାଗୁଣ୍ଡ ଆଉ ମ୍ୟାଗି ମସଲା ଦେଇ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆପଣ ଜାଣିପାରିବେନି ଏହା ମାର୍କେଟରୁ କିଣା ହେଇ ଆସିଛି କି ଘର ବନା ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।